ମା ଦେ ମୁଁ କ'ଣ କହୁଥିଲି କି ଟିକେ ଟିକେ ଲେମ୍ବୁ ଫେମ୍ବୁ ମାରିକି ଟିକେ ଚା କରି ଆଣ ଘରେ ଚା ଚିନି ଲୁଣ କିଛି ନାହିଁ। କ'ଣ ଲେମ୍ବୁ ସରବତ ପିଇଲା ରକମ ଢଗଡ କରି ପିଇ ଯାଉଛ? ହାଁ ତମ ବୋହୁ କ'ଣ କହିଲା କ'ଣ ଶୁଣିପାରିଲନି? କାନରେ ବିଣ୍ଡା ମଡ଼ା ହେଇଛି। ପୁଅ ବାହାଘର କରିଦେଲ, ଏନେ ଘର ଚଳିବ କେମିତି ସେ କଥା ଚିନ୍ତା କରୁନା। ମୋର ଆଉ ଏ ବଳ ବୟସ ଅଛି, ଏ ଘର କେମିତି ଚଳିବ କ'ଣ ହବ ସେଟା ମୁଁ ବୁଝିମି। ତତେ ହାତକୁ ଦି ହାତ କନି, ଏ ବୁଢ଼ା ବୟସରେ ମତେ ଖଟିବା ପାଇଁ ତୁ କହୁଛୁ। କ'ଣ ହେଲା? ମୁଁ ଘର ଚଳେଇବି, ହାଁ ମୁଁ ଘର ଚଳେଇମି, ତମେ କ'ଣ କରିବ? ନା ନା ତମେ କ'ଣ କରିବ? ମୁଁ ତ ମନା କରୁଥିଲି ବାହା ବିନା ବୋଲି। ତମେ ମୋତେ ଜବରଦସ୍ତ ବାହା କଲ, କହିଲ କ'ଣ ନା କୂଳ ରକ୍ଷା ହବ। ମୁଁ ତ କୂଳ ରକ୍ଷା କରିବାରେ ଲାଗିଛି। ବର୍ତ୍ତମାନ ଘର ସଂସାର କେମିତି ରକ୍ଷା ହବ ସେ କଥା ତମେ ଚିନ୍ତା କରିବ ନା ମୁଁ କରିବି? ହାଁ ଆଜ ବାଜ କଥା ତ କରିଦେବ ମୋ ସାଙ୍ଗରେ। କ'ଣ ମା ମୁଁ ଘର ଚଳେଇବି? ଠିକ୍ ଅଛି, ଯଦି ମୁଁ ଘର ଚଳେଇବି ତାହେଲେ ମୁଁ ଯେଉଁ ହାଇଦ୍ରାବାଦରୁ 1400 ଟଙ୍କା ପଠେଇଥିଲି ନିକାଲ ନିକାଲ ମୋ ଟଙ୍କା। ଅପଦାର୍ଥ କୁଳାଙ୍ଗାର, 7 ବର୍ଷ ଖଟିଲୁ ହାଇଦ୍ରାବାଦରେ, ପଇସା ପଠେଇଛୁ 1400 ଟଙ୍କା, ଆହୁରି ଅଲଜିଆ ମାଗୁଛୁ 1400 ଟଙ୍କା ମୋତେ ଦିଅ। ତୁ ବାହାଘରକୁ ବା ମୁଁ 60,000 ଟଙ୍କା କରଜ କରିଛି, ଏପର୍ଯ୍ୟନ୍ତ ଟେଣ୍ଟ ବାଲାକୁ ପଇସା ଦେଇନାହିଁ, ନାକ ନେଇନାହିଁ। ସେ ଭୂଷାମାଲ ଦୋକାନ ଆହୁରି ପାଇବ 17-18,000 ଟଙ୍କା, ଆହୁରି ହାତ ଉଧାରି ମୁଁ କ'ଣ କେତେ ଆଣିଛି। ରାତି ପାଇଲେ ମୋ ମୁଣ୍ଡ ଉଠାଇ ବାଟ ଚାଲିପାରୁନାହିଁ। ଏଇ ସବୁ ଝମୁଳା ହବ ବୋଲି ମୁଁ ରାଜି ହେଉନଥିଲି ବାହା ହେବା ପାଇଁ, ବୁଝିଲ? ମୋତେ ଗୋଟେ ଜବରଦସ୍ତ ଆଣିକି ଗୋଟେ ଛନ୍ଦି ଦେଇକି ତମେ ଗୋଟେ ନାଟକ ବାହାର କରୁଛ। ଶୁଣ ମୋ ମିଞ୍ଜାସ ଖରାପ କରନା, କାମରେ ଧ୍ୟାନ ଦିଅ, ବୁଝିଲ? ସେ ଟଙ୍କା ତମେ କରଜ କରିଛ, ତମେ ସୁଝିବ, ମୋତେ ସେ ଅଡୁଆରେ ପୁରେଇବ ନାହିଁ। ହେ ଭଗବାନ, ଏ ଅପଦାର୍ଥ କୁଳାଙ୍ଗାରକୁ କାହିଁକି ମୋ ବଂଶର ଜନ୍ମ ଦେଲୁ ରେ? ହଁ ବାପା କାହିଁ ଗୁଡ଼ା ସେମିତି ଦେଉଛ କୁହନି? ନହେଲେ ତମ ବୋହୁ କହିବ ପାଣି ନଟା ଦାନ୍ତ କାଟା ଦେବ। ଆଉ ଶୁଣ କହିବ ଟିକେ ଡାଲଡା ଘିଅ ମାରିକି ପରଟା 2-4 ଖଣ୍ଡ କରିବ, ବୁଝିଲ? ଆଉ ଟିକେ ବିମ୍ ଆଳୁ ଭଜା। ଇସ୍ ପରଟା ବିମ୍ ଆଳୁ ଭଜା। ବାପା କ'ଣ ରୋଷେଇ ହବ? ରୋଷେଇ ପନିପରିବା ବୋଲି ଘରେ ତ କିଛି ନାହିଁ, ମୋ ପାଖରେ 5 ପଇସାଟେ ବି ନାହିଁ। ତୁ ଗୋଟେ କାମ କରେ ବୁଝିଲୁ ମା, ଆମର ଯେଉଁ ଚତୁର୍ଥୀ ଭୋଜିଟା ହେଇନଥିଲା କି, ସେଇଥିରୁ ଖଟା ଆଉ ମର୍ଚା ବଞ୍ଚିଛି, ସେଇଆକୁ ଗରମ କରିଦିଏ, ଆଜିଟା ଚଳିଯାଉ। ଆଉ ହେ ଭଗବାନ, ଏ ଅପଦାର୍ଥ କୁଳାଙ୍ଗାର ଅଲକ୍ଷଣ ହାତ ଧରିଲି ଯେ ମୋ ଜୀବନଟା ପୁରା ମାଟି ହେଇଗଲାଣି। ବାହାଘର ସରିକି ଆସି 5 ଦିନ ହେଲାଣି ତୋର, ସେ ମାଛ ପଇସାଟା ଦେଲ ନା ବାବୁ ପଠେଇଥିଲେ? ମାଛ ପଇସା କ'ଣ ମୋତେ ମାଗୁଛୁ? ହଁ ଆଉ କାହାକୁ ମାଗିବି? ଆରେ ବାପା ବୁଝିବ ସେଗୁଡ଼ା, ମୋତେ କ'ଣ ଏଗୁଡ଼ା କହୁଛୁ? ମୁଁ ସେଗୁଡ଼ା ଅଳିଆ ଭିତରେ ନାହିଁ। ବାପା କ'ଣ ହେଇଛି କି? କ'ଣ ହେଇଛି କ'ଣ ଜାଣିପାରୁନା ନା କ'ଣ? ବାହାଘରରେ ମାଛ ନେଇ ଆସିଲ, 12,000 ଟଙ୍କା ବାକି, ମୁଁ 3 ଥର ଆସି ଫେରି ଗଲିଣି, ପଇସା ଦେବାର ନାଁ ଗନ୍ଧ ନାହିଁ। ସିଆଡ଼େ ବାବୁ ମୋତେ ପଠଉଛନ୍ତି ବାର ମୁଁ ଆଉଛି ଏଠିକି। ମୁଁ ଚେଷ୍ଟା କରୁଛି ପଇସାଟା ତୋର ଦେଇଦେବା ପାଇଁ, ଟିକେ ଟାଣ ଟୁଣା ଭିତରେ ଅଛି, ତୁ ପଇସା ପାଇଯିବୁ, 2-3 ଦିନ ଭିତରେ ତ ପଇସାଟା ପାଇଯିବୁ। ବାପା ଏଗୁଡ଼ା ସବୁ କ'ଣ ଚାଲିଛି? ଏଗୁଡ଼ା ଶୁଣିଲା ବେଳକୁ ମୋ ମିଞ୍ଚାଲ ଖରାପ ହେଇଯାଉଛି। ହାଇଦ୍ରାବାଦ ଯେଉଁ 1400 ଟଙ୍କା ପଠେଇଦେଲି କ'ଣ କଲ? କ'ଣ ସବୁ ଟଙ୍କା ଖାଇକି ପଡ଼େଇ। ହଉ ମୁଁ ଯାଉଛି, ପଇସାଟା ନେଇ ଦେଇ ଆସିବ। କି କାଳ ବେଳା ମତେ ଦେଖାଗଲା କେଜାଣି, ହାଇଦ୍ରାବାଦରୁ କି ଅପଦଛିଆଟାକୁ ମୁଁ ଡାକିକି ଆଣି ହାତକୁ 2 ହାତ କରେଇନି, ଇଏ ଆଡ଼େ ତାର ମାଇକିନାକୁ ଧରିକି ଥେଇ ଥେଇ ଯାଉଛି, ମୁଁ ମୋର ଲୋକଙ୍କ ଠାରୁ ଖୁମ୍ପା ଖାଉଛି। କାହାର କିଡ଼ନୀ ଫିଡ଼ିନି ଦରକାର ନାହିଁ, କିଏ ଖୋଜୁ ନାହିଁ, କାହାକୁ ଦେଖିକି ଦେଇଦେଲେ ଆଉ 1400 ଟଙ୍କାଟା ଏଇ ସାଙ୍ଗେ ସୁଝି ଦିଅନ୍ତି। କିଡନୀ ବିକିବ ଲୋକଙ୍କୁ ଡାକୁଛି, କିଏ ଅନେଇ ବଇଛି କ'ଣ ତ ଶୁକୁଡ଼ା ଚେମାରା କିଡନୀ ନେବା ପାଇଁ? ବାଜ୍ୟ କଥା ବନ୍ଦ କରିକି ଟଙ୍କା ଆଉ 2-3 ହଜାର କୋଟି କରଜ କର, ବୁଝିଲ? ଖାଲି ଅଷ୍ଟମୂଳା ତମ ବୋହୁର ମୋର ଯିମୁ ଶ୍ୱଶୁର ଘର ବୁଲିବା ପାଇଁ। ଆହୁରି କରଜ କରିମି? ହଁ ସହଜେ ତ ମୁଁ କରଜରେ ବୁଡ଼ି ମରୁଛି, ଆହୁରି କରଜ କରିମି। ଏ ମୋ ବାପାଟା ପରା ଗୋଟେ କାମ କରେ, କ'ଣ ବୋଉ ମାଆକୁ ଟିକେ କହ ସଜବଟା ହେଇ ପଡ଼ୁ, ମୁଁ ନାଉ କରି ନେଇ ତତେ ତୋ ଶ୍ୱଶୁରରେ ଛାଡ଼ି ଦେଇ ଆସିମି। ଆଉ କ'ଣ ବାପା, ଏଇ ଯେଉଁ ଥଟ୍ଟା ମଜା ମୋତେ ଭଲ ଲାଗେନା, ବୁଝିଲ? ଯଦି ଗାଡ଼ି ନ ବୁଝିପାରିବ, ହାଇଦ୍ରାବାଦ ଥିଲାବେଳେ ଯେଉଁ 1400 ଟଙ୍କା ପଠେଇଛି ମୋ ପଇସା ବାହାର କର।
କି ବେଳାରେ ଆଟରେ ମୁଁ 1400 ଟଙ୍କା ନେନି 1400 କହି ମୋ ଜୀବନ ଖାଇଗଲାଣି ଇଏ ପୋଡ଼ା ପଡ଼ିଛି କିଏ କେଉଁଠି ଅଛ 150 ଟଙ୍କା ନକା ମୋତେ କରିକି ଦିଅରେ ଏଇ ଚଣ୍ଡାଳକୁ ପଇସା ଦେଇ ଋଣ ମୁକ୍ତ ହେଇଯାଆନ୍ତି ବାପା ପଇସା ଆଣିଛି ବୋଧେ ଦେବ ମୁଁ କ'ଣ ତମ ପଇସା ଦେବି ପଇସା ଦଉ ନା ଭୂଷା ମୋ ଦୋକାନ 17,000 ଟଙ୍କା ବାକି ଦେଇଛ ହେଇନେ ତ 7000 ହେଇନେ ତ 14000 ସେ ମାଛ ବାଲାକୁ ଡାକେ ତା 12000 ଟଙ୍କା ନେବ କାହାର କ'ଣ ଅଛି ତାକୁ ଡାକ ଆସିକି ନେବ ଏଇଟା ନିଅ ନିଅ ଆସିକି ନିଅ ସବୁ ନେଇଯାଆନ୍ତି ଏଭଳିଆ ଟାଉଟର ଲୋକ ମୁଁ ସଂସାର ଦେଖିନି ଏଇଠି ବାପା ବୁଝିଲ ଇଏ ନାଟକ କରିছে ନା ଗାଁ ଲୋକଙ୍କୁ ଡାରେ ଦେବ ହେଲେ ମୁଁ ଛାଡ଼ିବା ଲୋକ ନୁହଁ କଳେ ବଳେ କୌଶଳେ ନହେଲେ ଘାବୁରେଇକି ମୋ 1400 ଟଙ୍କା ମୁଁ ଆଦେଇ କରିବି କାରଣ କାଲି ମୋର ଅଷ୍ଟମଙ୍ଗଳା जदि आम भिडियो आपको भल लगुच तो आम भिडियो को लाइक करूँ शेयर करूँ कमेंट करूँ आम चैनल को सब्सक्राइब करूँ और पाखर बेल आइकन को निश्चय टंकिनी बजाई दिंतु जय जगन्नाथ।